ସ୍ପ୍ରିଙ୍ଗ ଛୁରୀ। ଦୁଇଟି ଆଇସ୍କ୍ରିମ୍ କାଠି ଓ ଦୁଇଟି ରବର ବ୍ୟାଣ୍ଡ ଏଥିପାଇଁ ଦରକାର। ଗୋଟିଏ ଆଇସ୍କ୍ରିମ୍ କାଠିକୁ 1/3 ଖଣ୍ଡ କରି କାଟିଦେବା। ଛୋଟ ଖଣ୍ଡରେ ଦୁଇଟି ଘାଇ କାଟିବା। ଗୋଟା ଆଇସ୍କ୍ରିମ୍ କାଠିଟାରେ ଏଇଭଳି ଚାରି ଖଣ୍ଡ ଘାଇ କାଟିବା। ତୃତୀୟ କାଠିକୁ ମୁନିଆ କରି କାଟିବା। ଏବେ ତିନି ଖଣ୍ଡ କାଠିକୁ ଯୋଡ଼ିବା। ପ୍ରଥମେ ମୁନିଆ ହୋଇଥିବା କାଠିକୁ ବଡ଼ ଆଇସ୍କ୍ରିମ୍ କାଠିରେ ରବର ବ୍ୟାଣ୍ଡ ସାହାଯ୍ୟରେ ଲଗାଇଦେବା। ଛୁରୀଟି ହୋଇଗଲା। ଏବେ ଦେଖିବା କେମିତି ସେଇଟା ଫଟ କରି ଖୋଲୁଛି। ଛୋଟ ଖଣ୍ଡକୁ ବଡ଼ କାଠିରେ ପଛପଟେ ସେଇଭଳି ରବର ବ୍ୟାଣ୍ଡ ଦେଇ ଲଗାଇଦେବା। ତା ଭିତରେ ଗୋଟିଏ ଛୋଟିଆ କାଠି ଖଣ୍ଡେ ପୂରାଇ ଦେବା। ଏବେ ଏହା ଲକ୍ର କାମ ଦେବ। ତାକୁ ଚିପିଲେ ତାହା ଖୋଲା ବନ୍ଦ ହୋଇପାରିବ। ଏଇଟି ଗୋଟିଏ ଭଲ କାଗଜ କ୍ଲିପ୍ ଭଳି ବି କାମ ଦେବ। ଛୁରୀଟି ହୋଇଗଲା। ଏବେ ଛୁରୀର ବ୍ଲେଡଟିକୁ ପୂରାଇ ଲକ୍ ଭିତରେ ପୂରାଇ ଦେବା। ଲକ୍ଟିକୁ ଧରି ଚାପିଦେଲେ ଛୁରୀଟି ଫଟ କରି ଖୋଲିଯିବ। ପୁଣି ଥରେ ଘୁରାଇ ଲକ୍ ଭିତରେ ପୂରାଇ ଦେବା ଏବଂ ପଛପଟୁ ଚିପିଦେବା। ଛୁରୀଟି ଫଟ କରି ଖୋଲିବ।